दर्शक बंधु मु झुना पटनायक मानस मंत्र यूट्यूब चैनल को आपण मानक स्वागत। मानस मंत्र रे सब बेले आसंती नुवा नुवा अतिथि आपण माने देखंती कमेंट्स दियंती लाइक करंती आ शेयर भी करंती किंतु आज जो अतिथि मो सहित छंती खूब न्यारा आ खूब आपण मानकर पसंद मध्य मु जान छी जेते बेले मु छोट थिली मु तं बहुत पसंद करथिली आ से मोर सब बेले आजन्म चिर सबुज हीरो सेंती आपण मानकर भी निहाते पसंद थिबे अछंती मु जानि छी आपण माने मोर हिंस जानि परिबे जे आज मो सहित की अछंती कहिबे नि नाटा गोटे गीत किंतु गाइबी ताले आपण मान जानि परिबे मो सहित जे की अछंती ई बनर छाई जही प्रथम प्रेम सपन ई बनर छाई जही प्रथम प्रेम सपन जही प्रथम प्रेम सपन बनर छाई जही प्रथम प्रेम सपन सत सत होई भूली बिना ही भूली बिना ही ठीक जान चंदी ठीक अनुमान कर चंदी मो सहित की अच्छंदी सर आसंत आज मो सहित अच्छंदी हरीश महापात्र गप हेले भी सतर सुपर डुपर हिट हीरो सब बेले समस्त पसंद आमर भी पसंद दर्शक बंधु मान को मु गोटे आज एते सुंदर भेटी देची सारंग परकी केंती लागछ आपण मान को आपण एको सब भेटी बोली कहबे दुर्गा पूजा कहंतु काली पूजा कहंतु कि जहा भी कहंतु मोर फेवरेट माने मु जानि आपण मान को भी फेवरेट थी बोली आज कलि देखंतु सब मेलोडी पार्टी रे भी देखंतु जे कोन से ओकेजन रे भी देखंतु ए बनर छै गीत न बजले कोडी हिट हेलानी कहले से प्रोग्राम सही चिर सबुज हीरो सहित आज मु अच्छी मोर बहुत बड़ा भाग्य सर आपण को हम कार्यक्रम को स्वागत सब दर्शक मान को सर को बहुत भल पाए किंतु जो दर्शक बंधु मैंने सहित जोड़ी से भी आपन को बहुत भल पाती गीत कार्यक्रम आरंभ हुए कॉलेज रे हो कि थिएटर रे हो कि स्टेज रे हो जो भी हो ए बनर छाई गीत बाज मैंने समस्त जानते गपे भी सदा कह दरकार नहीं सिनेमार ना कि हिरो आज सहित अच्छा सर आपण विषय समस्त को आज जन आपण बहुत दिन हेला सिनेमा रो दूरे की रही छंती निजो को दूरे की रखी छंती कोन पई जहा भी हो किंतु मु आज दर्शक सामने को एते पई नै केसी दर्शक आपण को जानत आपण कोठी अछंती केमती अछंती फिल्म से ते केते जोड़ी हे के अछंती आ दर्शक माने केते भल पांती आपण मान को सर कहिबी गोटे कथा पछैरिबि जे जते बेले गप हेले भी सत सिनेमा तयारी हेला ता अगर कनकलता सिनेमा ते हेतिला सेथरे भी आपणकर कैरेक्टर के दमदार नाम भी पाखा पाखी सेम एथेरे राजेश थिला सेथेरे राजा राजेंद्र थिला माने एते सुंदर चलचित्र जोड़े जोड़े भेटी देले आपण ओडिसा बासी को से सिनेमा ता अद्वितीय सब बेले किंतु तथापि आपण सिनेमा तो काहे की सुर दूरै गेले से अनेक कथा प्रकृत रे ओडिया फिल्म इंडस्ट्री जो माने समय मालिक थिले सेते बेले एभडी षडयंत्र विरुद्ध रे करथिले जे मोर घृणा आसी गला ओडिया फिल्म इंडस्ट्री प्रति तेणु मु बाध्य हेली दूरै जीवा पे ओडिया फिल्म इंडस्ट्री रु अच्छा किंतु दर्शक हृदय तो आप दूरे ना दूरे पारे के सब भाग्य सब बेले आप दर्शक हृदय राज कर गोटे कथा कह सर जिते चलचित्र निर्माण है गप हेले भी सत से प्रथम रंगीन चलचित्र बोली कहुची से फिलिंगस कौन थी गोटे सिनेमार हिरो आपंट गोटे सिनेमार हिरो हाई कष्ट पड़ी खुब भल फिलिंग प्रथम ओडिया रंगीन चित्र हूँ चलचित्र हूँ फिलिंग बहुत बहुत भल सब आम गोटे पर चलूल जिते बड़ आर्टिस्ट हूँ जी हूँ जी जो सागर अभिनय करुले समस्ते गोटे पर बिहेव करूँ तेणु सुरेन्द्र साहू थे कैमेरामैन नगेन राउत थे डायरेक्टर प्रड्यूसर मत सुबिम मल्लिक सब आसूल सेट को आसिक देखी जाऊे आम भल मंद बुझुले तेणु फिलिंग बहुत भल ए सब क्यारेक्टर गुड़िक अति निखुण भाव अभिनय कर
ଯାହାକି ଏବେ ବି ଦର୍ଶକଙ୍କ ମନ ଭିତରେ ଗୋଟେ ଛାପ ରହିଯାଇଛି, ଯେମିତି ଆପଣଙ୍କ କ୍ୟାରେକ୍ଟର ହଉ କି ବନଜା ମ୍ୟାଡମଙ୍କର କ୍ୟାରେକ୍ଟର ହଉ, ସମସ୍ତଙ୍କର ଗୋଟେ ମାନେ ଗୋଟେ କହନ୍ତି ଯୋଉ ଗୋଟେ ଆଦର୍ଶ ସମସ୍ତେ ହେଇଛନ୍ତି, ଯେମିତି ଆପଣ ମୋର ଆଦର୍ଶ ସବୁବେଳେ ହେଇକି ରହିଛନ୍ତି, କ୍ୟାରେକ୍ଟର ଏଇ ସିନେମା ପାଇଁ ଦରକାର ବା ଖୋଜା ସେ ଖୋଜିବାଟା କିଏ କରିଥିଲେ, ଯଦି ଏତେ ନିଖୁଣ ଅଭିନୟ ସମସ୍ତେ କରିପାରିଥିଲେ? ସମସ୍ତେ ମିଶି କରିଥିଲୁ, ନଗେନ ରାୟ, ସୁରେଶ ସାହୁ, ସୁରେନ୍ଦ୍ର ସାହୁ ଓ ମୁଁ, ତିନି ଜଣ ଯାକ ମିଶି ସେଥିରେ କୋପରେଟ କରିଥିଲୁ। କାରଣ କୋଣାର୍କ ସେତେବେଳେ ମନ୍ଦିର ଭିତରକୁ କ୍ୟାମେରା ପଶିବା ତ ଏସଆଇ କୋଣାର୍କରେ ଅଧିକାଂଶ 80% ଫିଲ୍ମ ସୁଟିଂ ହେଇଥିଲା କୋଣାର୍କରେ, ବାକି ବମ୍ବେରେ କିଛି ତ ହେଇଥିଲା, ସୁଇମିଂ ପୁଲ ନାଚ ଯେଉଁଗୁଡ଼ା ସେଗୁଡ଼ା ସବୁ ବମ୍ବେରେ ହେଇଥିଲା, ଷ୍ଟୁଡିଓରେ ହେଇଥିଲା, ହୋଟେଲରେ ହେଇଥିଲା। କିନ୍ତୁ କୋଣାର୍କ ମନ୍ଦିରର ଯୋଉ ପରମିସନ ମୁଁ ଏଏସ୍ଆଇ ମାନେ ଦିଲ୍ଲୀରୁ ନେଇକରି ବହୁତ କଷ୍ଟରେ ନେଇକରି ଆସିଲି, ଏବଂ ଆମର ପରମିସନ ମିଳିଲା, କ୍ୟାମେରା ଗଲା କୋଣାର୍କ ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ବେଡ଼ା ଭିତରକୁ ଆଦୌ ଆଲାଉ କରାହଉନଥିଲା କ୍ୟାମେରା, ଆଜି ମଧ୍ୟ କେବେ ଆଜି ବି କୌଣସି ଆଲାଉ କରାହଉନି, କିନ୍ତୁ ମୁଁ ନେଇକରି ସେଠି ଆଣିଲି, ନେଇକି ଆସିଥିଲି, ବହୁତ କଷ୍ଟ ସ୍ୱୀକାର କରାହେଇଛି। ଶଗଡ଼ରେ ମଧ୍ୟ ମାନେ କ୍ୟାମେରା ବାନ୍ଧିକିରି ଆଗରେ ଟ୍ରେନ୍ ହିସାବରେ ବ୍ୟବହାର କରିଥିଲୁ ପ୍ୟାଣ୍ଟ ସର୍ଟ ପାଇଁ ହେଇଛି। ଏତେ କଷ୍ଟ ସତ୍ତ୍ୱେ ଆପଣଙ୍କର ଗୋଟେ ଇଚ୍ଛା ତ ନିହାତି ରହିବା କଥା ଯେ ମୁଁ ଆଉ ଦୁଇ ତିନିଟା ଦର୍ଶକଙ୍କୁ ଭେଟିଥିଲି ସିନେମା କରିକି, ଏଇଟା ଆପଣଙ୍କ ଅନ୍ୟାୟ କଲେ ଆପଣ ଦର୍ଶକ? ମୋର ନିଜର ଦୁଃଖ ସେଇଟା, ମୋର ଗୋଟେ ସେତେବେଳେ ଗୋଟେ ଅଲଗା ପ୍ରକାର ଥିଲା ତ ମୋର ଇଏ, ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଲି, ମୋର ବହୁତ ଦୁଃଖ ହେଇଥିଲା ସେତେବେଳେ ଯେଭଳି ଭାବରେ ବିହେଭ୍ କଲେ ସବୁ ମୋ ସାଙ୍ଗରେ ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁମାନେ ସେମାନେ ମାଲିକାନାରେ ଥିଲେ ଯେଉଁମାନଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ସେମାନଙ୍କର ବ୍ୟବହାର ମୋତେ ଭଲ ଲାଗିଲା, ତେଣୁ ମୁଁ ବାଧ୍ୟ ହେଲି ଦୂରେଇ ଯିବା ପାଇଁ। ତେଣୁ ନିଜେ ଏଇଟା ଯେଉଁମାନେ ମୋତେ ଭଲ ପାଉଥିଲେ ସେତେବେଳେ ମଧ୍ୟ ପ୍ୟାରାଲାଲ ସିନେମା କରୁଥିଲେ, ସେମାନେ ମୋତେ ଅଫର୍ ଦେଇଛନ୍ତି, କିନ୍ତୁ ମୁଁ ମନା କଲି, ନାଇଁ ଦାଦା ମୁଁ କରିବିନି, ଅଭିନୟ କରିବିନି। ଏଇ ମାନସ ମନ୍ତ୍ର ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲଟି ଯୋଉଠି ଚାଲିବ, ଯିଏ କରିଛନ୍ତି ଆରମ୍ଭ ଆମର ମାନସ ବାବୁ, ସିଏ ହେଉଛନ୍ତି ସମ୍ବଲପୁରର, ଆପଣଙ୍କର ପ୍ରାୟ ଜିନିଷ ସମ୍ବଲପୁର, ଆପଣଙ୍କର ସିନେମା ହଲ୍ ବି ଅଛି ବରଗଡ଼ରେ, ସେଠି ବରପାଲି ଆପଣଙ୍କର ଯୋଉ ପ୍ରଥମ ଲାଟିନ୍ ଯୋଉଟା ତିଆରି ହେଇଥିଲା ସେଟା ବି ଆପଣଙ୍କ ଫାଦର କରିଥିଲେ ବୋଲି ମୁଁ ଜାଣିଛି, ତ ସବୁ ଜିନିଷ ସେଇଠୁ ହିଁ ଆରମ୍ଭ। ମୁଁ ଭାବୁଛି ଆଜି ଦର୍ଶକ ମାନେ ବହୁତ ଖୁସି ହଉଥିବେ ଯେ ଆମ ଅଞ୍ଚଳର ଜଣେ ନିଆରା ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଆପଣ ସେମାନଙ୍କୁ କଣ କହିବେ? କଣ କହିବି ଆଉ, ସେ ସମ୍ବଲପୁରୀ ଭାଷାରେ କହିବି, ନିଶ୍ଚିତ ଭାବରେ କନକଲତାରେ ଯେତେବେଳେ ମାନେ ମେହେର କବିଙ୍କର ଗୀତ ଗଙ୍ଗାଧର ମେହେରଙ୍କର ମଙ୍ଗଳେଇଲା ଉଷା ମୁଁ ବୋଲେଇଥିଲି, ଆମ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ବାଧ୍ୟ କରାଇଥିଲି ସେଟାକୁ ଇଏ କରି ମାନେ ଫିଲ୍ମରେ ପରିଣତ କରିବା ପାଇଁ, ଫିଲ୍ମ ଅଭିନୟ କରିବା ପାଇଁ। ଆଉ ମୁଁ କାଣ ଆଉ କହିମି, ସବୁ ସମ୍ବଲପୁରୀ ଭାଷାରେ କହିଲେ ତ ସବୁ ଓଡ଼ିଶାବାସୀ ଲୋକ ବୁଝିପାରିବେ ନା ଅଭିନୟ ପାରିବେ, ସେଥିର୍ଲାଗି ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି। ବହୁତ ସୁନ୍ଦର, ବହୁତ ବଢିଆ କଥା କହିଲେ ସାର। ସାର ମୁଁ ଆଉ ଗୋଟେ କଥା ଜାଣିଲି ଯେ ଆପଣ ରାଜନୀତିରେ ବି ଥିଲେ ଅଛନ୍ତି ଏବେ, ସେଟା ସତ ନା ମିଛ ସାର? ନାଇଁ ସତ, ପ୍ରକୃତରେ ରାଜନୀତିରୁ ମୋ ଜୀବନ ଆରମ୍ଭ, ସିନେମା ଜଗତକୁ ତ ପଳେଇ ଆସିଲି, ଅଭିନୟ କରୁଥିଲି ମାନେ ଛାତ୍ର ରାଜନୀତି ସାଙ୍ଗେ ସାଙ୍ଗେ ଅଭିନୟ ମଧ୍ୟ କରୁଥିଲି, ଷ୍ଟେଜ୍ ଅଭିନୟ କରୁଥିଲି, ମୋର ବାବି ଅନନ୍ତ ମହାପାତ୍ର, ହେମନ୍ତ ଦାସ, ଏମାନେ ସବୁ ମୋର ଗୁରୁ ଥିଲେ, ମୋ ନାଟ୍ୟ ଗୁରୁ ଥିଲେ, ମାନେ ତାଙ୍କ ଡାଇରେକ୍ସନରେ ମୁଁ ନାଟକ କରିଛି, ବହୁତ ନାଟକ କରିଛି, ଅନ୍ନପୂର୍ଣ୍ଣା, ଜନତା, ଷ୍ଟୁଆର୍ଟ କଲେଜରେ ମଧ୍ୟ କରିଛି, ପ୍ରେସିଡେଣ୍ଟ ଥିବା ସାଥେ ସାଥେ ଅଭିନୟ ମଧ୍ୟ ମୁଁ କରୁଥିଲି। ତେଣୁ ଖୋକା ଭାଇ ଅକ୍ଷୟ ମହାନ୍ତି ଆସିକି ପିଆନୋ ବଜେଇ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଡ୍ରାମାରେ ମୋର, କିନ୍ତୁ ସେଇଭଳି ଲୋକ ସବୁ ତ ହଠାତ୍ କାହିଁକି ବିରୋଧୀ ହେଇଗଲେ ମୁଁ ନିଜେ ବୁଝିପାରିଲିନି, ତେଣୁ ମୋତେ ବାଧ୍ୟ ହେଲି ମୁଁ ବିଦାୟ ନେବା ପାଇଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି। ଆପଣ ଜଣେ ଭଲ ନେତା ମାନେ ଅଭିନେତା ସହିତ ନେତା ବି, ଆପଣ ଦିଟା ଯାକ ଚାହିଁଥିଲେ ବି କ୍ୟାରିୟର କରିପାରିଥାନ୍ତେ, ଆଜି ମନ୍ତ୍ରୀ କି ଏମଏଲଏ ଗୋଟେ କୋଉଠି ହେଇକି ଥାନ୍ତେ, ଆଜି ସେଥିରେ ସୁପରଷ୍ଟାର ହେଇକି ଆପଣ? ଦୁର୍ଭାଗ୍ୟ, ଏଇଭଳି କିଛି କିଛି ଭୁଲ କରି ପକେଇଛି ଜୀବନରେ, ସେଥିପାଇଁ ମୋର ହେଇପାରିଲାନି। ସେମାନେ ବହୁତ ମୋତେ ଆଦର କରିଛନ୍ତି, ଡାକିଛନ୍ତି, କିନ୍ତୁ ମୁଁ ନିଜ ଗୋଡ଼ରେ ଆଡ଼େଇ ଦେଇଛି, ସେଥିପାଇଁ ଭୋଗିବାକୁ ପଡିଲା, ତାଙ୍କର ରୋଷ ମୋତେ ଭୋଗିବାକୁ ପଡିଲା। ଆପଣ ଅନେକ ଡ୍ରାମା ଡାଇରେକ୍ସନ ବି ଦେଇଛନ୍ତି ଷ୍ଟେଜରେ, ବହୁତ ଲେଖା ବି ଆପଣଙ୍କର ବହି, ଏଇଠି ବହୁତ ଅନେକ ବହି ଅଛି ଯୋଉଟାକ ଆପଣଙ୍କ ଏଲାହାବାଦ ଠୁ ଆରମ୍ଭ କରି ରାଉରକେଲା ଠୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ସବୁଠି ମୋ ନାଟକ ପରିବେଷିତ ହେଇଛି, ମୋ ଲେଖା ଅଭିନୟ ମଧ୍ୟ କରିଛି। ଆପଣ ଏବେ ମଞ୍ଚ ସହିତ ଜଡିତ ନା ପୁଣି ଦୂରେଇ ଯାଇଛନ୍ତି? ନାଇଁ ପୁଣି ଦୂରେଇ ଯାଇଛି, କରୋନାର ଆଗରୁ ମୁଁ ଦୂରେଇ ଯାଇଛି। ଆପଣ ଚାହିଁବେନି ଯେ ଗୋଟେ ନୂଆ ପିଢି ଆସୁ ସେମାନଙ୍କୁ ଡାଇରେକ୍ସନ ମୁଁ ଦିଏ, ସେମାନେ କିଛି ଶିଖନ୍ତୁ ମୋ ଠାରୁ, ଚାହୁଁନାହାନ୍ତି? ମୁଁ ଆଉ ଡାଇରେକ୍ସନ ଦେବାକୁ ଚାହେଁନି, ମୁଁ ଜଣେ ତାଙ୍କୁ ଦିଗ୍ଦର୍ଶକ ହିସାବରେ କାମ କରିବାକୁ ମୁଁ ଚାହେଁ। ଆପଣ ଯଦି ଦିଗ୍ଦର୍ଶକ ହିସାବରେ ଚାହୁଁଛନ୍ତି ସେମାନଙ୍କୁ କିଛି ଶିଖିବା ପାଇଁ, ଏବେ ଯୋଉ ନୂଆ ସିନେମା ତିଆରି ହେଉଛି ଆଉ ସେ ମାଟି ପାଣିର ଛୁଙ୍କ ନାହିଁ, ଆମ ଓଡ଼ିଶାର ପାଣି ପବନର କଥା ସେଠି ନାହିଁ, ସେଇଆ ତ ମୁଁ ଚାହୁଁଛି, କେମିତି ପାଣି ସେଇ ସେଇ ଛୁଙ୍କ ଆସୁ, ପୁଣି ଓଡ଼ିଆ ତୋର ଇଏ ଆସୁ,
ସେଇଟା ତ ଚାହୁଁଛି ସେଇଟା ନ୍ୟାଚୁରାଲ ହବ ତାହେଲେ ଲୋକ ଦର୍ଶକ ଯୋଉ ଯୁବପିଢି ମାନେ ଆସୁଛନ୍ତି ଆପଣ ଭାବୁଛନ୍ତି କି ସେମାନେ ଟିକେ ଥିଏଟର ସହିତ ଆଗ ଜଡିତ ହବା କଥା କିଛି ଆକ୍ଟିଙ୍ଗ ଶିଖିବା କଥା ତାପରେ ନିଶ୍ଚିତ ଭାବେ ଥିଏଟର ତ ବହୁତ କିଛି ଶିଖିବାକୁ ମିଳେ ଅଭିନୟ ବିଷୟରେ ତେଣୁ ଜୁନା ପଟ୍ଟନାୟକଙ୍କ ଭଳିଆ ସେମାନେ ଯୁବପିଢି ଆସିବେ ମୁଁ ତାଙ୍କୁ ଦିଗ୍ଦର୍ଶନ ଦେବାକୁ ରାଜି ଅଛି ସବୁବେଳେ ରାଜି ଅଛି ମୋ ଦ୍ଵାର ସବୁବେଳେ ଉନ୍ମୁକ୍ତ ତାଙ୍କ ପାଇଁ ବହୁତ ବହୁତ ଭାଗ୍ୟ ସାର୍ ମୋର ଆପଣ ମତେ ବହୁତ ଏତେ ସୁନ୍ଦର କଥାରେ କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କଠୁ ଆକ୍ଟିଂ ଶିଖିବି କିନ୍ତୁ କଥା ହଉଛି ଆମର ଯୋଉ ଯୁବପିଢି ମାନେ ଆସୁଛନ୍ତି ସେଇ ଚଳଚ୍ଚିତ୍ର ସେଇ ମାନ ରହୁନି ଚଳଚ୍ଚିତ୍ରର ଯେମିତି ଆସୁଛନ୍ତି ଆଜି ରାତିକ ଭିତରେ ଗୋଟେ ଷ୍ଟାର ହେଇଯିବି ସେଇ ମନୋଭାବ ନେଇକି ଆସୁଛନ୍ତି କପି ତ ପ୍ରଥମେ ହେଲା କପି ଓଡିଆ ତ ନାହିଁ ଆଦୌ ମାଟି ସହିତ କୌଣସି ସମ୍ପର୍କ ହିଁ ନାହିଁ ସବୁ ମାନେ ବିଭିନ୍ନ ମାନେ ସାଉଥ ର ଯୋଉ ମାନେ ଫିଲ୍ମ ସବୁ ହଉଛି ତାର କପି କରି ଆଣିକି ଡିଟୋ କପି କରିକି ତାକୁ ସାର୍ ଆପଣ ଭାବୁନାହାନ୍ତି କି ଆମର ବି ଏଠି ରାଇଟର ଅଛନ୍ତି ପ୍ରଡ୍ୟୁସର ଅଛନ୍ତି ଡାଇରେକ୍ଟର ଭଲ ଭଲ ଅଛନ୍ତି ତାହେଲେ ଆମେ ବାହାରୁ କାହିଁକି ଷ୍ଟୋରି ଆଣିବା ବା ଡାଇରେକ୍ଟର ଆଦୌ କେବେ ଅଭାବ ନଥିଲା ଓଡିଶାରେ କି ଆଜି ମଧ୍ୟ ନାହିଁ କିନ୍ତୁ କାହିଁକି ମାନେ ଯୋଉମାନେ ପଇସା ଖର୍ଚ୍ଚ କରୁଛନ୍ତି ସେଥିରେ ଲଗାଉଛନ୍ତି ମାନେ ଫେଲିୟର ହଉଛନ୍ତି ତା ସତ୍ତ୍ୱେ ବି କାହିଁକି ଭୁଲ ରାସ୍ତାରେ ଯାଉଛନ୍ତି ମୁଁ ବି ନିଜେ ବୁଝିପାରୁନି ଆଜି ପର୍ଯ୍ୟନ୍ତ ଆମ ଲେଖା ତ ସବୁବେଳେ ହିଟ୍ ହେଇଛି ଆମେ ତ ବସନ୍ତ ମହାପାତ୍ର ଆମ ରାଇଟର ତେଣୁ କାହିଁକି ହବନି ଆମ ଆମ ନିଜତ୍ୱ ଯୋଉମାନେ ନିଜସ୍ୱ ଜିନିଷ ଚଳଚ୍ଚିତ୍ର ପାଇଁ ଅନେକ ଷ୍ଟୋରି ଆଜି ବି ରହିଛି ଗଚ୍ଛିତ ଭାବରେ ରହିଛି ତାକୁ ନେଇକି ଯଦି କାମରେ ଲଗେଇ ଆପଣ ସେଥିରେ କଣ କହିବେ ଦର୍ଶକ ମାନଙ୍କୁ ମାନେ ଆପଣଙ୍କୁ ତ ସମସ୍ତେ ଏବେ ବି ଚାହୁଁଛନ୍ତି ଆପଣ ସେମାନଙ୍କ ପାଇଁ ଯୋଉମାନେ ନୂଆ ପିଢି ଆସୁଛନ୍ତି ତାଙ୍କ ପାଇଁ କଣ କହିବେ ଯୋଉମାନେ ଚଳଚ୍ଚିତ୍ରରେ ପାଦ ଦଉଛନ୍ତି ନୂଆ ନୂଆ ସେଇଟା ମୋର ସୌଭାଗ୍ୟ ଯୋଉମାନେ ନୂଆ ପିଢି ଆସୁଛନ୍ତି ସେମାନେ ଯଦି ମାନେ ଖୁବ ଭଲ ମାନେ ଭଲ ଇଏରେ ଯଦି ଫିଲ୍ମ କରିପାରିବେ ଏବଂ ଲୋକଙ୍କ ମନକୁ ସେଇଟା ଛୁଇଁବ ତାହେଲେ ସେଇଟା ହିଁ ମୋର ମୋ ପାଇଁ ହବ ମାନେ ସେଇଟା ମାନେ ଦକ୍ଷିଣା ହବ ସେଇଟା ମୋ ପାଇଁ ବହୁତ ସୁନ୍ଦର କଥା କହିଲେ ସାର୍ ମୁଁ ଏଇଠି ନିହାତି କହିବି ଦର୍ଶକ ବନ୍ଧୁ ମାନଙ୍କୁ ଯେ ଆମେ ସାର୍ଙ୍କୁ ଭୁଲିଲେ ହରିଶ ମହାପାତ୍ର ସବୁବେଳେ ଆମ ଭିତରେ ଏମିତି ଅଛନ୍ତି ଆଉ ରହିଥିବେ କିନ୍ତୁ ଏଇ ଯୋଉ ଚଳଚ୍ଚିତ୍ର କଥା କହିଲେ ଯେ ଆହୁରି ଶିଖିବାର ରହିଛି ସମସ୍ତଙ୍କୁ ଯୋଉ ଯୁବବର୍ଗ ମାନେ ଆସୁଛନ୍ତି ଚଳଚ୍ଚିତ୍ରକୁ ସେମାନେ ଆହୁରି ଶିଖନ୍ତୁ ଆହୁରି ଜ୍ଞାନ ଆହରଣ କରନ୍ତୁ ଇଏ ନୁହେଁ କି ମୁଁ ରାତିରେ ଆଜି ଗୋଟେ ଫିଲ୍ମ ମୋର ହିଟ୍ ହେଇଗଲା ମୁଁ ସବୁ ଜାଣିଗଲି ତା ନୁହେଁ ଆହୁରି ସବୁବେଳେ ଶିଖିବାର ଅଛି ଜୀବନ ବ୍ୟାପୀ ଶିଖିବାର ଅଛନ୍ତି ଦେଖନ୍ତୁ ଆପଣ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ବି ଦେଖନ୍ତୁ ସେ ଆଜି ପର୍ଯ୍ୟନ୍ତ ବି ଶିଖୁଛନ୍ତି ତ ଶିଖିବାର କେବେ ମୁଁ ଭାବୁଛି ପରିସମାପ୍ତି ନାହିଁ ତେଣୁ ସମସ୍ତେ ଶିଖନ୍ତୁ ଆଉ ଜାଣନ୍ତୁ ମେଚ୍ୟୁର ହୁଅନ୍ତୁ ଏଇ ମାନେ ଅଭିନୟ କ୍ଷେତ୍ରରେ ଯିଏ ଯେତେକୁ ଯେତେ ପାରଙ୍ଗମ କରିପାରିଲା ଯେତେ ଦକ୍ଷତା ହାସଲ କରିପାରିଲା ସିଏ ହିଁ ସାରା ଜୀବନ ସେଇ ଚଳଚ୍ଚିତ୍ରରେ ରହିଥିବ ରହିବ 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 ସାର୍ ଯେମିତି ଆଜି ଗୋଟେ ବହୁତ କଥା ସୁନ୍ଦର କଥାଟେ କହିଲେ ଯେ ଦକ୍ଷତା ବିନା କେବେ କିଛି ସମ୍ଭବ ନୁହେଁ ସାର୍ ପାଖରେ ଢେର ସାରା ଗୁଣ ଅଛି ଯେମିତି ରାଜନେତା ହେବାର କ୍ଷମତା ବି ଅଛି ସୁପର ଷ୍ଟାର ଗୋଟେ ସୁପର ଷ୍ଟାର ଯୋଉ ଅଭିନେତା ହେବାର ବି କ୍ଷମତା ଥିଲା କିନ୍ତୁ ସାର୍ ସବୁଠୁ ଦୂରେଇ ଗଲେ ସେଟା କାହିଁକି ଦୂରେଇ ଗଲେ ସେ ତ ତାଙ୍କୁ କେବଳ ଜଣା କିନ୍ତୁ ଏବେ ବି ଆମେ ସାର୍ଙ୍କଠୁ ଜ୍ଞାନ ଆହରଣ କରିବା ପାଇଁ ସମସ୍ତେ ଚାତକ ଭଳି ଚାହିଁ ବସିଛୁ ମୁଁ ଭାବୁଛି ପୁଣି ଥରେ ସାର୍ ଏଇ ଲାଇନକୁ ଆସନ୍ତୁ ଆଉ ତାଙ୍କର ଦକ୍ଷତାକୁ ବିକାଶ କରନ୍ତୁ ଆମ ଭିତରେ ବାଣ୍ଟନ୍ତୁ ଆମକୁ କିଛି ନୂଆ ଦିଗ୍ଦର୍ଶନ ଦିଅନ୍ତୁ ତାହେଲେ ମୁଁ ଭାବୁଛି କଳାର ଉନ୍ନତି ହବ ଆଉ କିଛି ଶିଖିପାରିବେ ନୂଆ ଯୁବପିଢ଼ିମାନେ ଏତିକି କହିବା ଆଉ ଆମ ଚ୍ୟାନେଲକୁ ଯଦି ଆପଣଙ୍କର ଇଏ ଭେଟି ଆଜି ଆମର ଏଇ ଯୋଉ ସାର୍ଙ୍କ ସହିତ କଥାବାର୍ତ୍ତା ବି ଆପଣମାନଙ୍କୁ ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁ ଜମା ଭୁଲିବେନି ମୁଁ ପୁଣି ଥରେ ଭେଟିବି ଆପଣମାନଙ୍କ ଗୋଟେ ନୂଆ ଅତିଥିଙ୍କ ସହିତ ସେତେ ପର୍ଯ୍ୟନ୍ତ ନମସ୍କାର।